ଭାରତୀୟ ପାଣିପାଗ କେନ୍ଦ୍ରରୁ ସଦ୍ୟତମ ଯେଉଁ ସୂଚନା ମିଳିଛି ଆଜି, ସେ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଛି, ଯେଉଁଟା 2 ଦିନ ଧରି ଆଶା କରାଯାଉଥିଲା, ଆଜି ତାହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଆକଳନ ଅନୁସାରେ ଆସନ୍ତାକାଲିକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ 24 ତାରିଖକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏବେ ଯାହା ସବିଶେଷ ଆକଳନ ତ ହୋଇନାହିଁ, ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ସୁନ୍ଦରବନ ଅଞ୍ଚଳରେ କେଉଁଠି ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଯେମିତି ଆମେ ତାକୁ ଆଖିରେ ରଖି ଆମର ପ୍ରିପାରେସନକୁ ଆଉ ଟିକେ ଗମ୍ଭୀରତାର ସହିତ ଆମେ ଆରମ୍ଭ କରିଛୁ। ଇତିମଧ୍ୟରେ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ସହିତ ଅନେକ ବୈଠକ ହୋଇଛି, ଆଲୋଚନା ହୋଇଛି ଏବଂ ସେମାନଙ୍କର ପ୍ରିପାରେସନ ଚାଲିଛି। ଆଉ ବିଭିନ୍ନ ବିଭାଗମାନେ ମଧ୍ୟ ତାଙ୍କର ଆଗୁଆ ପଦକ୍ଷେପ ସମ୍ପର୍କରେ ସବିଶେଷ ଖସଡ଼ା ତିଆରି କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେହି ପଦକ୍ଷେପର ଗୋଟିଏ ଇଏ ହେଉଛି ଯେ ଆଜି ସକାଳ ସୁଦ୍ଧା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ଯେତେ ଆମର ମତ୍ସ୍ୟଜୀବୀ ଧୀବର ମାଛଧରା ଡଙ୍ଗା ବା ଟ୍ରଲର ବା ଛୋଟ ସିପ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ହେଡ଼କାଉଣ୍ଟ ହୋଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସମସ୍ତଙ୍କର ଆକାଉଣ୍ଟ ଆମେ ପାଇଗଲୁଣି ଯେ ଆଉ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି ଏବଂ କୋଷ୍ଟଗାର୍ଡ ତରଫରୁ ମଧ୍ୟ ଆମେ ଅନୁରୂପ ଇନଫର୍ମେସନ୍ ପାଉଛୁ। ଏବଂ ତା ସହିତ ମଧ୍ୟ ଆଉ କୌଣସି ଫିସିଂ ଭିଲେଜ୍, ଫିସିଂ ଜେଟି ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରୁ ହାର୍ବରରୁ କୌଣସି ଧୀବର ମତ୍ସ୍ୟଜୀବୀ ଟ୍ରଲର ବା ଡଙ୍ଗା ନେଇ ସମୁଦ୍ର ଭିତରକୁ ଆଉ ଯାଉନାହାନ୍ତି ଏବଂ ତାଙ୍କୁ ଯିବା ପାଇଁ ସମସ୍ତ ପ୍ରକାର ବାରଣ କରାଯାଉଛି। କୃଷି ବିଭାଗ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କୃଷି ଆଡ଼ଭାଇଜରି ଦିଆହେଇଛି, ସେହି ଅନୁସାରେ ଆମେ ସମସ୍ତ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ ଯେଉଁ କ୍ରପ୍ ଅଛି, ଯାହା ବି କ୍ଷେତରେ ଅଛି ତା'ର ପ୍ରପର୍ ଧ୍ୟାନ ନିଅନ୍ତୁ, ଡ୍ରେନେଜ୍ କ୍ଲିୟରାନ୍ସ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁଠି ଫସଲ ଅମଳ ହୋଇଛି ଅମଳ ଫସଲଗୁଡ଼ିକୁ ସାଇତି ରଖନ୍ତୁ, ଠିକ୍ ଭାବରେ ତାକୁ ଘୋଡ଼େଇ ରଖନ୍ତୁ, ଯେମିତି କାରଣ ବର୍ଷା ତ ନିଶ୍ଚିନ୍ତ ହେବ, ପବନ ହେବ, ବର୍ଷା ହେବ, ଯଦିଓ ପବନର ବେଗ ବର୍ଷା କେତେ ହେବ ଏପର୍ଯ୍ୟନ୍ତ ସଠିକ୍ ଭାବରେ IMD ତରଫରୁ ସୂଚନା ଦିଆଯାଏ ନାହିଁ, ତେବେ ଯେହେତୁ ଗୋଟେ ସାମୁଦ୍ରିକ ଝଡ଼ ଆସିବ, ସେ ସାମୁଦ୍ରିକ ଝଡ଼ ଆସିଲେ ନିଶ୍ଚିନ୍ତ ପବନ ଏବଂ ବର୍ଷା ଏ ଦୁଇଟି ହେବ, ତେଣୁ ଚାଷୀ ଭାଇମାନେ ଆକର୍ଡ଼ିଙ୍ଗଲି ଟିକେ ନିଜର ଯେଉଁ ଅଛି ଚାଷ ପନିପରିବା ଯାହା ବି ଅଛି କ୍ଷେତରେ ତାର ଟିକେ ଦାୟିତ୍ୱ ନେବେ ଏବଂ ଅମଳ ହୋଇଥିବା ସମସ୍ତ କ୍ରପ୍ର ମଧ୍ୟ ଦାୟିତ୍ୱ ନେବେ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଆକଳନ କରାଯାଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତରାଜ ପ୍ରତିନିଧି, ମହିଳା ଆମର ଯେଉଁ ସଂଗଠନ ଅଛନ୍ତି ମିଶନ ଶକ୍ତି ଗ୍ରୁପ୍ସ, ସମସ୍ତଙ୍କୁ ମଧ୍ୟ ସଚେତନ କରାହେଉଛି ଏଇ ଯେଉଁ ପ୍ରୋସେସ୍ରେ ଇଭାକୁଏସନ୍କୁ ସ୍ମୁଥଲି କରିବା ପାଇଁ ଏବଂ ସେଲ୍ଟର ପ୍ରପର୍ଲି ଦେବା ପାଇଁ, ସେଲ୍ଟରରେ ଯାହା କିଛି ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ମଧ୍ୟ କରିବେ। ଏଇ କିଛି ସମୟ ଆଗରୁ ଆମର ଇଣ୍ଟର ଏଜେନ୍ସି ଗ୍ରୁପ୍ ଯେଉଁଟା ମାନେ NGO କୋଅର୍ଡ଼ିନେସନ୍ ମିଟିଂ ଆମେ କରିଥିଲୁ, ଯେଉଁଥିରେ ୟୁନିସେଫ୍, UNDP ଏବଂ ବଡ଼ ବଡ଼ NGO ଏବଂ CSO ମାନେ ଆମ ସହିତ ଭର୍ଚୁଆଲି ଜଏନ୍ କରିଥିଲେ ଏବଂ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବେ, ଇଭାକୁଏସନ୍, ସେଲ୍ଟର ମ୍ୟାନେଜମେଣ୍ଟ ଆଣ୍ଡ ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ଆଣ୍ଡ ରିହାବିଲିଟେସନ୍ ପାଇଁ। ଆଜି ସେମିତି ଆମର ଶିଳ୍ପ ବିଭାଗ ତରଫରୁ ରାଜ୍ୟରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ କୌଣସି ଅକ୍ସିଜେନ୍ ଯୋଗାଣରେ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ସେମାନେ ସବିସ୍ତୃତ ଆକ୍ସନ୍ ପ୍ଲାନ୍ କରିଛନ୍ତି। ସବୁ ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚରର୍, ରିଫିଲ୍ ଏଜେନ୍ସିଜ୍ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କୌଣସି ହାଲତରେ ମଧ୍ୟ ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚରିଂରେ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଅକ୍ସିଜେନ୍ ରିଫିଲିଂ କାର୍ଯ୍ୟକ୍ରମରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଜିଲ୍ଲା କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରୁଛନ୍ତି। ସମସ୍ତ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରରେ ଅଲ୍ଟରନେଟ୍ ଜେନେରେଟର୍, ଅଲ୍ଟରନେଟ୍ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା,
ମଧ୍ୟ କରାଯାଉଛି। ସେହିଭଳି ଡାକ୍ତରଖାନାମାନଙ୍କରେ ମଧ୍ୟ ଆମର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ CHC ଆଉ ଜିଲ୍ଲା ସଦର ମହକୁମାରେ ଡାକ୍ତରଖାନା ଅଛି, ସେଥିରେ ମଧ୍ୟ ଅଲ୍ଟରନେଟ୍ ପାୱାର ବ୍ୟାକ୍ଅପ୍, ଅଲ୍ଟରନେଟ୍ ୱାଟର୍ ସପ୍ଲାଇ ଏବଂ ଡାକ୍ତର ଆଉ ଷ୍ଟାଫ୍ଙ୍କର ରହିବା ପାଇଁ ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି। ଏବଂ ଗୋଟିଏ ନିଷ୍ପତ୍ତି କରାହୋଇଛି ଯେଉଁ ଅନୁସାରେ ଜିଲ୍ଲା ପ୍ରଶାସନ କାମ କରୁଛି, ମହିଳା ଶିଶୁ ବିଭାଗ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ଯେତିକି ଗର୍ଭବତୀ ମହିଳା ଅଛନ୍ତି ଯେଉଁମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଇନ୍ ନେକ୍ସଟ ୱିକ୍ସ, ଏଇ 2 ସପ୍ତାହ ଭିତରେ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଥିବ, ଆମେ ସେମାନଙ୍କ ଚେଷ୍ଟା କରିବା ଡାକ୍ତରଖାନାକୁ ପ୍ରଥମରୁ ବାତ୍ୟା ଆସିବାର ଯଥେଷ୍ଟ ଆଗରୁ ସେମାନଙ୍କୁ ଡାକ୍ତରଖାନାକୁ ନେଇଯିବା। ଏବଂ ସୋ ଦ୍ୟାଟ୍ କ'ଣ ହେବ ନା ଆମ ସାଇକ୍ଲୋନ୍ ସେଲ୍ଟର୍କୁ ଏଇଭଳି କୌଣସି ଗର୍ଭବତୀ ମହିଳା ଯାହା ପ୍ରସବ ଆସନ୍ନ ପ୍ରସବା ଗର୍ଭବତୀ ମହିଳା ଯେଉଁମାନେ ଥିବେ ତାଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟର୍କୁ ନେବା ନାହିଁ, ତାଙ୍କୁ ସିଧା ହସ୍ପିଟାଲକୁ ନେବା ପାଇଁ ନିଷ୍ପତ୍ତି କରିଛୁ, ଯେଉଁଠି ତାଙ୍କର ଦାୟିତ୍ୱ ଡାକ୍ତରୀ ଦଳ ନେଇପାରିବେ। ତା ଛଡ଼ା ସାଇକ୍ଲୋନ୍ ସେଲ୍ଟର୍ ଗୁଡ଼ିକରେ ଯେଉଁ ଲୋକମାନେ ରହିବେ ସେମାନଙ୍କର ମଧ୍ୟ ଆମେ ଚେଷ୍ଟା କରୁଛୁ, ଆମେ ଅନୁରୋଧ କରିବୁ ଯେ ଜିଲ୍ଲା ପ୍ରଶାସନର ସୂଚନା ମିଳିଲା କ୍ଷଣି ଆମେ ସମସ୍ତେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା ନକରି ଜଲ୍ଦି ଟିକେ ସାଇକ୍ଲୋନ୍ ସେଲ୍ଟର୍କୁ ଆସିବା। ତାହେଲେ କ'ଣ ହେବ ନା ସେଠି ଆମେ ସମସ୍ତଙ୍କୁ ମାସ୍କ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ କହୁଛୁ, ସମସ୍ତେ ମାସ୍କ ପିନ୍ଧି ରହିବେ ଏବଂ ସେହି ସମୟରେ ତାଙ୍କର ଆମେ ବାତ୍ୟା ଆସିବା ପୂର୍ବରୁ ଅନ୍ତତଃ ଚେଷ୍ଟା କରିବୁ ରାପିଡ଼୍ ରେସ୍ପନ୍ସ ଟିମ୍ ପଠାଇକି ତାଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଯେଉଁମାନଙ୍କର ଯଦି ଆବଶ୍ୟକତା ପଡ଼େ ତାଙ୍କୁ ଡାକ୍ତରଖାନା ବା କୋଭିଡ଼୍ କେୟାର୍ ସେଣ୍ଟର୍ କି କେଉଁଠି ଯଦି ସେହି ଅନୁସାରେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିବ। ତା ଛଡ଼ା ଆଜି ଆମେ NDRF, ଓଡ୍ରାଫ୍ ଏବଂ ଫାୟାର୍ ସର୍ଭିସ୍ ଆଜି ତାଙ୍କର ଡିପ୍ଲୋମେଣ୍ଟ ପ୍ଲାନିଂ କରିବୁ ଏବଂ ସେମାନେ କାଲିଠୁ ବିଭିନ୍ନ ଜିଲ୍ଲାକୁ ମୁଭ୍ କରିବେ। ଆମର ଆଶା ଅଛି ଆମେ 17 ଯେଉଁ ଟିମ୍ ଅଛି NDRF ଟିମ୍, ଆମର ଯେଉଁ 20 ବ୍ୟାଟାଲିଅନ୍ସ ଅଛି ଓଡ୍ରାଫ୍ ଟିମ୍ ଏବଂ ପାଖାପାଖି 150 ଫାୟାର୍ ଟିମ୍କୁ ମଧ୍ୟ ନିୟୋଜିତ କରିବୁ। ତା ସହିତ ଜଙ୍ଗଲ ବିଭାଗ ତରଫରୁ ବନ ଉନ୍ନୟନ ନିଗମ ଏବଂ ଜଙ୍ଗଲ ବିଭାଗର ମୋବିଲାଇଜ୍ କରୁଛନ୍ତି ଟ୍ରି କଟର୍ସ ଗ୍ରୁପ୍, ସେମାନଙ୍କୁ ମଧ୍ୟ ଆଜି କେତେ ସଂଖ୍ୟାରେ ଆମେ ଡିପ୍ଲୟ କରିବୁ ସେ ମଧ୍ୟ ଆଜି ସ୍ପଷ୍ଟ ହୋଇଯିବ। ତା ଛଡ଼ା ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଜିଲ୍ଲା ସ୍ତରରେ ସଚିବ ସ୍ତରରୁ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ଆଡିକୁଏଟ୍ ମୋବିଲାଇଜେସନ୍ କରି ରେଡ଼ି ରଖିବା ପାଇଁ କୁହାଯାଇଛି। ଟେଲିକମ୍ ଡିପାର୍ଟମେଣ୍ଟ ଆମର IT ସେକ୍ରେଟାରୀଙ୍କ ନେତୃତ୍ୱରେ ସେମାନେ ସମ୍ପୂର୍ଣ୍ଣ ଯୋଜନା କରୁଛନ୍ତି ଯେମିତି ମିନିମମ୍ ଇନକନଭିନିଏନ୍ସ ହେବ। ଯଦି କୌଣସି ଜାଗାରେ କିଛି ଟେମ୍ପୋରାରୀ ଅସୁବିଧା ହୁଏ, ଗୋଟିଏ ପର୍ଟିକୁଲାର କମ୍ପାନୀର ଟେଲିକମ୍ ନେଟୱାର୍କ କାମ ନ କରେ ତାହେଲେ ବି ଅସୁବିଧା ହେବ ନାହିଁ, ଆପଣ ନିଜ ନମ୍ବରରୁ ଯେକୌଣସି ନମ୍ବରକୁ କଥା ହୋଇପାରିବେ ଏବଂ ସେହି ସମୟ ଭିତରେ ବାତ୍ୟା ସମୟରେ ଯେତେବେଳେ କୌଣସି ଗୋଟିଏ ନେଟୱାର୍କ ଡାଉନ୍ ହେବ ବାହାର ତାହେଲେ ଅନ୍ୟ ନେଟୱାର୍କ ମାନେ ଟେକ୍ ଓଭର୍ କରିବେ। ଏଇଟା ଗୋଟିଏ ଇଣ୍ଟ୍ରା ସର୍କଲ୍ ୟୁନିଟ୍ ହିସାବରେ ସବୁ ଟେଲିକମ୍ ଅପରେଟର୍ ଏକାଠି କାମ କରିବେ, ତେଣୁ ଏୟାରଟେଲ୍ ବନ୍ଦ ହୋଇଗଲେ ବା ଜିଓ ବନ୍ଦ ହୋଇଗଲେ ଗୋଟେ ପର୍ଟିକୁଲାର ଜାଗାରେ ବି ତାହେଲେ ଜିଓ ନମ୍ବର ବା ଏୟାରଟେଲ୍ ନମ୍ବରର କୌଣସି ଅସୁବିଧା ହେବ ନାହିଁ, କାହାର ଅସୁବିଧା ନ ହେବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାହେଉଛି। ତା ସହିତ ବିଜୁଳି ବିଭାଗ, ଶକ୍ତି ବିଭାଗ ମଧ୍ୟ ସେମାନେ ଜୋରସୋର ପ୍ଲାନିଂ କରିଛନ୍ତି, ତାଙ୍କର ମେଟେରିଆଲ୍ ମୋବିଲାଇଜ୍ କରୁଛନ୍ତି, ତାଙ୍କର ଷ୍ଟାଫ୍ ମୋବିଲାଇଜ୍ କରୁଛନ୍ତି ଏବଂ ଲୋକାଲ୍ କଣ୍ଟ୍ରାକ୍ଟର୍ସମାନଙ୍କ ସହ ସହଯୋଗରେ ସେମାନେ ଆଡ଼ିସନାଲ୍ ଗ୍ୟାଙ୍ଗ, ଆଡ଼ିସନାଲ୍ ମ୍ୟାନ୍ ପାୱାର୍, ଆଡ଼ିସନାଲ୍ ମେଟେରିଆଲ୍ ନେଇ ତୁରନ୍ତ ଯଦି କିଛି ଅସୁବିଧା ହୁଏ ସେ ଅସୁବିଧାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ।